ଭତ୍ତା ବୃଦ୍ଧିକୁ ନେଇ ଏବେ ଚାରିଆଡ଼େ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାରଣ ସମାଜର ସବୁଠାରୁ ଦୁର୍ବଳ ବର୍ଗର ଲୋକମାନଙ୍କ ପ୍ରତି ସରକାର ଛଳନା କରିଛନ୍ତି, ଯାହାଦ୍ୱାରା କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 4 ମାସ ହେଲା ଭତ୍ତା ବୃଦ୍ଧି ଅପେକ୍ଷାରେ ହିତାଧିକାରୀମାନେ ରହିଥିବା ବେଳେ 4 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ପ୍ରତାରଣାର ଶିକାର ହୋଇଛନ୍ତି। ନିର୍ବାଚନ ସମୟରେ ବିଜେପି ନେତାମାନେ ଯେଉଁ ଘୋଷଣା କରିଥିଲେ କି 1000ରୁ 3000 ଭତ୍ତାକୁ ବଢ଼ାଇ ଦିଆଯିବ, ହେଲେ ବିଜେପି ତାର ନିଜ କାର୍ଯ୍ୟକାଳର 100 ଦିନକୁ ଅତି ଆଡ଼ମ୍ବରରେ ପାଳନ କରୁଛି। କିନ୍ତୁ ସରକାର ଦେଇଥିବା ଭତ୍ତା ବୃଦ୍ଧିକୁ ଚାହିଁ ଚାହିଁ 4 ମାସ ହେଲା 2000ରୁ ଅଧିକ ହିତାଧିକାରୀମାନେ ଆଖି ବୁଜି ସାରିଲେଣି। ହେଲେ ସରକାର ନିଜ ପ୍ରତିଶ୍ରୁତିକୁ ପାଳନ କରିବାରେ ସକ୍ଷମ ହୋଇପାରିଲା ନାହିଁ। ରାଜ୍ୟରେ ବିଜେପି ସରକାରକୁ ଆସିଲେ ଭତ୍ତାକୁ 3000 ଟଙ୍କା କରିବ ବୋଲି ଯେଉଁ ସଂକଳ୍ପ ପତ୍ରରେ ଉଲ୍ଲେଖ କରିଥିଲା, କିନ୍ତୁ କ୍ଷମତାକୁ ଆସିଲା ପରେ ସେସବୁକୁ ଏବଂ ସେସବୁ ପ୍ରତିଶ୍ରୁତିକୁ ବାଏଁ ବାଏଁ ଉଡ଼େଇ ଦେଲା। ସମସ୍ତଙ୍କୁ ଦେବା ପରିବର୍ତ୍ତେ କେବଳ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଥିବା ଭିନ୍ନକ୍ଷମମାନଙ୍କୁ ଏହି 3000 ଟଙ୍କା ଦେବ ବୋଲି ଘୋଷଣା କଲା। ଯେତେବେଳେ ସରକାରଙ୍କର ଏହି ଘୋଷଣାକୁ ହିତାଧିକାରୀମାନେ ଶୁଣିଲେ ଏବଂ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକି ଗଣମାଧ୍ୟମରେ ବହୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ହେଲେ ଯେଉଁମାନଙ୍କୁ 3500 ଟଙ୍କା ଦେବେ ବୋଲି କହିଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ଭତ୍ତା ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଏପରି ଭେଦଭାବ ଦେଖି ଆରମ୍ଭରୁ ବିଭିନ୍ନ ମହଲରେ ପ୍ରବଳ ସମାଲୋଚନାର ଶିକାର ହୋଇସାରିଛନ୍ତି। ଅନ୍ୟପଟେ କହିବାକୁ ଗଲେ ଯେ ଭତ୍ତାକୁ ଚାହିଁ ଚାହିଁ ଅନେକ ହିତାଧିକାରୀ ମଧ୍ୟ ଆଖି ବୁଜି ସାରିଲେଣି। ଏହି 4 ମାସ ମଧ୍ୟରେ ମାତ୍ର ସରକାର ଏହି ପ୍ରସଙ୍ଗଟି ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ମୋର ଇନଫର୍ମେସନଟି ବା ଏଇ ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ କି ଯାହାଦ୍ୱାରା କି ସରକାରଙ୍କ ପାଖରେ ଏହି କମେଣ୍ଟ ଯାଇ ପହଞ୍ଚି ପାରିବ, ଯାହାଦ୍ୱାରା କି ସରକାର ଏଥିପ୍ରତି ଧ୍ୟାନ ଦେବେ। ଆଉ ଆପଣମାନଙ୍କର ମତାମତ ନିହାତି ଭାବେ ରଖନ୍ତୁ ଯେ ସରକାର ଯାହା କଲେ, ଯାହା ନିଷ୍ପତ୍ତି ନେଲେ, କ'ଣ ଠିକ୍ କଲେ ଯେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ କାହିଁକି ରଖିଲେ ନାହିଁ? ଏଥିପାଇଁ ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କର ମତାମତ କ'ଣ ରହିଛି।